ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଚିଙ୍ଗୁଡ଼ି ଆଳୁ ତରକାରୀ ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯାହାକୁ ଆପଣ ଗରମା ଗରମ ଭାତ ସହିତ ଖାଇବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଖାଲି ଭାତ ସହିତ କାହିଁକି, ପରଟା, ରୁଟି, ପୁରୀ ସବୁଥିରେ ଆପଣ ଏହାକୁ ବନେଇକି ଖାଇପାରିବେ। ତେବେ ଆପଣ ମୋର ଏଇ ଚିଙ୍ଗୁଡ଼ି ଆଳୁ ତରକାରୀ ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି କି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ବନେଇବା ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି ଅଧା କିଲୋ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଆଉ ତାକୁ ଏଠି ମୁଁ ଭଲସେ ସଫା କରିକି ଧୋଇକି ଆଣିଦେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଠି ଅଧା କିଲୋର ଚିଙ୍ଗୁଡ଼ି ନେଇଛି, ଆପଣ ଚାହିଁଲେ କମ୍ ଅଧିକା କରିକି ନିଜ ହିସାବରେ ଚିଙ୍ଗୁଡ଼ି ନେଇପାରିବେ ଆଉ ଚିଙ୍ଗୁଡ଼ି ବି ଛୋଟ ବଡ଼ ଯେଉଁ ବି ସାଇଜ୍ର ନେଇପାରିବେ। ଏଇଠି ଦେଖନ୍ତୁ, ସବୁକୁ ମୁଁ ଭଲସେ ଏଇଠି ମିକ୍ସ କରିନେଲି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଦେଉଛି ପାଖାପାଖି ଗୋଟେ ବଡ଼ ଚାମଚର ହେବ ସୋରିଷ ତେଲ। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିଙ୍ଗୁଡ଼ିକୁ ଆମେ ପାଖାପାଖି 10 ମିନିଟ୍ ଖଣ୍ଡେ ଭଲ ଭାବରେ ପୁରା ଭାଜି ନେବା, ଯେମିତିକି ଚିଙ୍ଗୁଡ଼ିଟା ଆମର ବଢ଼ିଆ ସେ ପୁରା ଭାଜି ହେଇଯିବ। ଏଥିରୁ ପାଣି ଏକ୍ସେସ୍ ବାହାରିବ, ସେଇ ପାଣିଟା ମରିକି ଚିଙ୍ଗୁଡ଼ିଟା ଡ୍ରାଏ ହେବା ପର୍ଯ୍ୟନ୍ତ 10ରୁ 12 ମିନିଟ୍ ଖଣ୍ଡେ ଭାଜି ନେବା। ପାଖାପାଖି 10ରୁ 12 ମିନିଟ୍ ଭାଜି ଦେଲା ପରେ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ବଢ଼ିଆ ସେ ପୁରା ଏବେ ଭାଜି ହେଇଗଲାଣି। ଆକୁ ଆଉ ଅଧିକ ନ ଭାଜିକି ଗୋଟେ ବାଉଲକୁ କାଢ଼ି ଦେଇକି ସାଇଡ଼ରେ ରଖିବା। ଆଉ ସେଇ ସେମ୍ କଡ଼େଇରେ ତେଲ ଯେହେତୁ ବିଲକୁଲ ବି ବଞ୍ଚିନି, ସେଥିପାଇଁ ସେଥିରେ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚର ସୋରିଷ ତେଲ। ଆଉ ତେଲ ଗରମ ହେଲା ପରେ ସେଥିରେ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ତା'ର ଚୋପାକୁ ଛଡ଼େଇକି କାଟିକି ଧୋଇକି ଦେଇଦେଉଛି। ଆଳୁକୁ ଦେଇସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭଲ ଭାବରେ ଭାଜି ନେବା। 5ରୁ 6 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ଭାଜି ହେଇଗଲାଣି। ଏହିପରି ଆଳୁ ଭାଜି ହେଇଗଲା ପରେ ତାକୁ ବି ସେଇ ଚିଙ୍ଗୁଡ଼ି ଭଜା ବାଉଲକୁ କାଢ଼ି ଦେଇକି ସାଇଡ଼୍ ରଖିବା। ଆଉ ସେଇ ତେଲରେ ଦେବା ଦୁଇଟି ତେଜପତ୍ର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ପକାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ହାଇ ଫ୍ଲେମ୍ରେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ଆଗରୁ ବି ମୁଁ ବହୁତ ସାରା ଚିଙ୍ଗୁଡ଼ି ତରକାରୀ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ସେହିସବୁ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସବୁକୁ ପାଇପାରିବେ। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା 2 ବଡ଼ ଚାମଚର ଅଦା ରସୁଣ ବଟା। ଆଉ ଅଦା ରସୁଣ ବଟାକୁ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଖଣ୍ଡେ କଣ୍ଟିନ୍ୟୁଅସଲି ମିକ୍ସ କରି କରିକି କଷିବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ଏହାକୁ ଜମା ବି କଷିବା ଟାଇମ୍ରେ ଛାଡ଼ିବେନି, କାରଣ ଛାଡ଼ିଦେଲେ ସେ ବହୁତ ଜଲ୍ଦି ତଳୁ ଲାଗିଯାଇଥାଏ। ସେଥିପାଇଁ ଏମିତି ଏହାକୁ ମିକ୍ସ କରି କରିକି 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବେ। 3ରୁ 4 ମିନିଟ୍ ପରେ ଏଇଠି ବି ଦେଖନ୍ତୁ, ଅଦା ରସୁଣର କଞ୍ଚା ବାସ୍ନାଟା ଚାଲିଗଲାଣି ଆଉ ମସଲା ବି ଟିକେ କଷିଗଲାଣି। ଏହିପରି ମସଲାଟା ଟିକେ କଷିଗଲା ପରେ ତାପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଆଉ ଗୋଟେ ଚାମଚ ଭଳିଆ ହେବ ପାଣିକୁ ଦେଉଛି, ଯେହେତୁ ମସଲା ଏକଦମ ଶୁଖିଲା ଯାଇଥିଲା ସେଥିପାଇଁ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମସଲାକୁ ଆମେ ଆଉ 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବା, ଯେମିତିକି ଟମାଟୋ ଆମର ସଫ୍ଟ ହେଇକି ତା'ର କଞ୍ଚା ବାସ୍ନା ବି ଚାଲିଯିବ ଆଉ ମସଲା ବି ଆଉ ଟିକେ କଷି ହେଇଯିବ। ଆଉ 3-4 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଆମର ଏବେ ଟମାଟୋର କଞ୍ଚା ବାସ୍ନା ଯାଇକି ଟମାଟୋ ଟିକେ ସଫ୍ଟ ହେଇକି କଷିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଅଧା ଛୋଟ ଚାମଚର ପକାଇବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର ରାଗ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚର ଚିକେନ୍ ମସଲା ଆଉ ଗୋଟେ ଛୋଟ ଚାମଚର ଦେଉଛି ଫିସ୍ ମସଲା। ଯେହେତୁ ଶୁଖିଲା ଗୁଣ୍ଡ ମସଲା ଦେଲେ, ସେଥିପାଇଁ ସେଥିରେ ହାଫ୍ କପ୍ ଭଳିଆ ହେବ ପାଣିକୁ ଦେଉଛି। ଆଉ ସବୁକୁ ଏବେ ଭଲ ଭାବରେ ପୁରା ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖିକି ଏହାକୁ କଭର୍ କରିନେବା ପାଖାପାଖି 5ରୁ 6 ମିନିଟ୍ ପାଇଁ, ଯେମିତିକି ମସଲା ଭଲ ଭାବରେ କଷି ହେଇକି ସେଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ପୁରା କଭର୍ କରିକି ଛାଡ଼ିବେନି, ନହେଲେ ସେ ତଳୁ ଲାଗିକି ପୋଡ଼ିଯିବ। ସେଥିପାଇଁ ମଝିରେ ମଝିରେ କଭର୍କୁ କାଢ଼ିକି ମସଲାକୁ ମିକ୍ସ କରିନେଉଥିବେ। ଆଉ ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଦେଇକି ମସଲାକୁ କଷିବେ, କାରଣ ମସଲାକୁ ଆପଣ ଯେତେ ଭଲସେ କଷିବେ, ତରକାରୀ ଆପଣଙ୍କର ସେତିକି ଟେଷ୍ଟି ବନିବ। ପାଖାପାଖି 5ରୁ 6 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତେଲ କେମିତି ମସଲାରୁ ପୁରା ସେପାରେଟ୍ ହେଇଗଲାଣି। ଯେତେବେଳେ ମସଲାରୁ ତେଲ ପୁରା ସେପାରେଟ୍ ହେଇଯିବ, ଆପଣ ଜାଣିବେ କି ମସଲା ଆପଣଙ୍କର ପୁରା ପରଫେକ୍ଟ ଭାବରେ କଷି ହେଇଗଲାଣି ବୋଲି। ଏବେ ମସଲାକୁ ଆଉ ଅଧିକ ନ କଷିକି ସେଥିରେ ବି ଆଡ଼୍ କରିଦେବା ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ। ଆଉ ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମସଲା ସହ ଚିଙ୍ଗୁଡ଼ି ଆଉ ଆଳୁକୁ ଆଉ 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ ପୁରା କଷି ନେବା। ଯଦି ଆପଣଙ୍କୁ ଏବେ ଯାଏଁ ମୋର ଏ ରେସିପି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ ମସଲା ସହିତ ବଢ଼ିଆ ସେ ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗ୍ରେଭି ପାଇଁ ପାଣି। ଏଇଠି ମୁଁ ଗୋଟେ ବାଉଲ୍ ପାଣିକୁ ଦେଇଛି। ପାଣି କିନ୍ତୁ ଆପଣ ନିଜ ହିସାବରେ ଦେଇପାରିବେ, ଯେତିକି ଆପଣ ତରକାରୀର କନସିଷ୍ଟାନ୍ସିକୁ ମୋଟା ପତଳା ରଖିବା ପାଇଁ ଚାହୁଁଥିବେ। ପାଣିକୁ ଦେଇକି ସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ପୁଣି ଥରେ ହାଲକା ଟିକେ ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ହାଇ ଫ୍ଲେମ୍ରେ ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିବା। 5-7 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ, ତରକାରୀଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ଏହାକୁ କଭର୍ କରିନେବା ପାଖାପାଖି 15 ମିନିଟ୍ ପାଇଁ। ଆଳୁ ଭଲ ଭାବରେ ସିଝିକି ତରକାରୀ ହେବା ଯାଏଁ ଏହାକୁ ଫୁଟେଇବା। ପାଖାପାଖି 15 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଏଇଠି ଦେଖନ୍ତୁ, ତରକାରୀ ଆମର ଏବେ ରେଡ଼ି ହେଇଗଲାଣି ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି, ଯେହେତୁ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଥିଲେ। ଆଳୁ ମଧ୍ୟ ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଶେଷରେ ଖାଲି କିଛି କଟା ଧନିଆ ପତ୍ରକୁ ପକାଇବା ଆଉ ଅଧା ଛୋଟ ଚାମଚର ଗରମ ମସଲା ଗୁଣ୍ଡ ପକାଇବା। ଆଉ ସବୁକୁ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ପ୍ରସ୍ତୁତ ହେଇଗଲା ସୁପର ଡେଲିସିୟସ୍ ଚିଙ୍ଗୁଡ଼ି ଆଳୁ ତରକାରୀ। ତେବେ ଆପଣ ମୋର ଏଇ ରେସିପିକୁ ଘରେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇସାରିଲା ପରେ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.